ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜ ଅନ୍ତର୍ଗତ ଡେଙ୍ଗୁଳା ସେକ୍ସନ ଅଧୀନସ୍ଥ ବନ୍ଦଲ ବିଦ୍ୟାଳୟଠାରେ ଡେଙ୍ଗୁଳା ଫରେଷ୍ଟର କୃଷ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ 74ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବରେ ବନ୍ଦଲ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସହଯୋଗ କ୍ରମେ ବୃକ୍ଷରୋପଣ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା ଓ ବନ୍ଦଲ ବନ ସଂରକ୍ଷଣ ଏମିତିମାନଙ୍କୁ ହାତୀ ଗୋଡ଼ାଇବା ପାଇଁ ଟର୍ଚ୍ଚ ଲାଇଟ୍ ବଣ୍ଟନ କରାଯାଇଥିଲା ଏବଂ ବନ୍ଦଲ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ବଣ୍ଟନ କରାଯାଇଥିଲା। ଶିକ୍ଷକ ଶିକ୍ଷୟତ୍ରୀ ଓ ଛାତ୍ରଛାତ୍ରୀ ବନ୍ଦଲ ବନ ସଂରକ୍ଷଣ ସମିତିର ସବୁ ମେମ୍ବରଙ୍କୁ ନେଇ ବିଦ୍ୟାଳୟର ଚାରିପାର୍ଶ୍ୱରେ ଲିମ୍ବ, ଡିମ୍ବିରି, ଅଶୋକ, ଆମ୍ବ, ପଣସ ଇତ୍ୟାଦି ଔଷଧ ଓ ବୃକ୍ଷରୋପଣ କରାଯାଇଥିଲା। ଏହି 74ତମ ମହୋତ୍ସବରେ ଚନ୍ଦ୍ରମଣି ନାୟକ, ଯଦୁ ନାୟକ, ସୁଖଦେବ ପାତ୍ର, ବିଭୀଷଣ ନାୟକ, ପ୍ରହଲାଦ ନାୟକ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।